ଘାସ ଘାସ ଚକ ଚାର ପାଞ୍ଚ ଚାଷ ଛଅ ଛଅ ସାତ। ଆଜି ଗୋଟେ ଗପ କୁହ। ପାଠ ସରିଲା? ହଁ। ସମସ୍ତଙ୍କର ସରିଛି? ହଁ। ଆଉ ଏବେ ପିଲେ ଶୁଣ ଗପ। ନଟବଟ ବୋଲି ଦୁଇ ଭାଇ ଥିଲେ। ସିଏ ପାଠ ପଢ଼ିବା ବୟସ ତାଙ୍କର ଯେତେବେଳେ ହେଇଗଲା, ତାଙ୍କ ବାପା ନେଇକି ସ୍କୁଲ ଟ୍ୟୁସନ୍ ଜଣେ କରୁଥାନ୍ତି, ତାଙ୍କ ପାଖରେ ନେଇକି ଛାଡ଼ିଲେ। କହିଲେ ଆଙ୍କୁ ପାଠ ପଢ଼େଇବା। ଆଉ ସେତେବେଳେ ହଁ, ଗପ ଶୁଣୁ, ଶୁଣି ସାର ପରେ ପରେ କହିବୁ। ହଁ, ଯାଇକି ଦୁଇ ଭାଇ ପାଠ ପଢ଼ିଲେ। ପାଠ ପଢ଼ିଲେ, କିଛି ଦିନ ପାଠ ଶିଖି ସାରିଲା ପରେ ସେଠୁ ତାଙ୍କ ସାର୍ କହିଲେ, କହିଲେ ନଦୀ କୂଳରେ ଗୋଟେ ଆଶ୍ରମ ଅଛି, ଆଉ ସେଠି ଯାଇକି କିଛି ଆଉ ଅନ୍ୟ ବିଦ୍ୟା ଯେଉଁ ଅଛି, ଶାସ୍ତ୍ର ବିଦ୍ୟା, ଶସ୍ତ୍ର ବିଦ୍ୟା, ସେଇଟାକୁ ସେ ଶିଖିବେ। ଟିକେ ବଢ଼ିଗଲେଣି, ଅନ୍ୟ କଥା କିଛି ସେ ଶିଖିବେ, ସେଇଠି ନେଇକି ଛାଡ଼। ତାଙ୍କ ବାପାକୁ କହିଲେ। କାହା ବାପା ମ? ନଟବଟ ବାପା। ସେ ସାର୍ କହିଲେ ଯେଉଁଠୁ, ସେଇଠୁ ତା ବାପା ନେଇକି ନଈ କୂଳରେ ସେ ଆଶ୍ରମରେ ନେଇକି ତାଙ୍କ ନାଁ ଲେଖେଇ ଦେଲେ। ଆଉ ସେଠିକି ପୁଣି ଏଠି ଟ୍ୟୁସନ୍ ହୁଅନ୍ତି, ପୁଣି ଦ୍ୱିପହର ହେଲେ ସେଠିକି ଯାଇକି ନଈ କୂଳକୁ ଯାଆନ୍ତି। ସେଠି ଗୋଟେ ସନ୍ନ୍ୟାସୀ ଥିଲେ। ସେ ସନ୍ନ୍ୟାସୀ ପାଖରେ ସେ ଦୁଇ ଜଣ ଶସ୍ତ୍ର ବିଦ୍ୟା ଶିଖନ୍ତି। ତାପରେ ଶିଖୁ ଶିଖୁ ଜଣଙ୍କର ଭଲ ସ୍ୱଭାବ ଥିଲା, ସେ ଭଲ ପାଠ ପଢ଼େ ବି, ଭଲ ନଦୀ କୂଳରେ ବି ଗୁରୁଙ୍କ କଥା ଭଲ ମାନେ। ଆଉ ଜଣେ ବହୁତ ଦୁଷ୍ଟ ଥିଲା। ସେ ଜମା ଭଲ ପାଠ ପଢ଼େ ନା କି କଥା ଭଲ ମାନେ ନା, ଯେ ଯାହା କୁହେ ଦୃଷ୍ଟ ହୁଏ। ଆଉ ତାକୁ ସେଠୁ ଦିନେ ଗୁରୁ କହିଲେ, କହିଲେ ଆଚ୍ଛା ପିଲା, ତୁମେ ଯାଅ ଦୁଇ ଜଣ କାମ କରିଦେବ ମୋର ଟିକେ, ଆଜି ମୋ ଦେହ ଭଲ ନାହିଁ, ତୁମେ ଟିକେ କାମ କରିଦିଅ। ସେଠୁ ନଟ ତାର ଭଲ ପିଲାଟେ, ସିଏ ତାର ଭଲ ଭାବରେ କାମ କରିଦେଲା। ଆଉ ଇଏ ତ ଦୃଷ୍ଟ ପିଲା, ଇଏ ଆଉ କାମ ନ କରିକି କ'ଣ କଲା ନା ସେଠି ବଦମାସି କଲା। ସେଠୁ ଗୁରୁ ଦେଖିଲେ, କହିଲେ ଆରେ ଇଏ ଏଠି ବୁଲୁଛି କ'ଣ, ବଦମାସି କ'ଣ କରୁଛି? ହେଁ, କହିଲେ ବଦମାସି କ'ଣ କରୁଛି ଇଏ, କ'ଣ ବୁଲୁଛି ଆଉ ଇଏ କ'ଣ ଏକୁଟିଆ କାମ କରୁଛି? ସେଠୁ କହିଲେ ଆକୁ ଆଉ କିଛି ଦିଆଯିବନି ଆଜି ଖାଇବାକୁ। କାହାକୁ? ବଟୁକୁ। ଆଉ ନଟୁକୁ ଖାଇବାକୁ ଦେଲେ, ବଟୁକୁ ଆଉ ଖାଇବାକୁ ଦେଲେନି। ଆଉ ଇଏ ତ ଦୃଷ୍ଟ ପିଲା। କିଏ ଦୃଷ୍ଟ ପିଲା? ବଟ। ସେଠୁ କ'ଣ କଲା ନା ଯେତିକି ଟେକା ପଥର ସବୁ ଗୁରୁଙ୍କ ଆଶ୍ରମକୁ ପକେଇକି ସବୁ ଭାଙ୍ଗି ତୁଟି ଦେଲା, ଭାଙ୍ଗି ତୁଟି ଦେଲା। ତାପରେ ହେଉଛି ଗୁରୁ ତାଙ୍କର ଯାଇଥିଲେ ଭ୍ରମଣ କରିବାକୁ, ବୁଲିବାକୁ ଯାଇଥିଲେ। ଆସିକି ଦେଖିଲା ବେଳକୁ ତାଙ୍କ ଘର ଭଙ୍ଗା ଯାଇଛି। ଖାଇବାକୁ ଦେଇନଥିଲେ ଯେତେବେଳେ ବଟୁକୁ, ବଟ ତାର ଭାଙ୍ଗି ପକେଇ ସବୁ ରାଗର, ଦୃଷ୍ଟ ପିଲା, ଭାଙ୍ଗି ପକେଇଛି। ସେଠୁ ସିଏ ତାଙ୍କର କ'ଣ କଲେ ନା କହିଲେ ଆଜି କତିରୁ ତା ବାପାକୁ ଡାକିକି ଏ ପିଲାକୁ ମୁଁ ବିଦା କରିଦେବି, କାହିଁକି ଏମିତି କରିଛି। ସେଠୁ ପୁଣି ଆଉ ଗୋଟେ ଟେକା ପକେଇଲା, ଗୁରୁଙ୍କ ମୁଣ୍ଡର ବାଜିଲା। ସେ ସେଇ ସମୟରେ ଗୁରୁଙ୍କ ମୁଣ୍ଡ ଫାଟିଗଲା। ଗୁରୁ ତାଙ୍କର କ'ଣ କଲେ ନା ଅଭିଶାପ ଦେଇଦେଲେ। କହିଲେ ମନ୍ତ୍ରା ଜଳ ତାଙ୍କ ପାଖରେ ଥିଲା, ଛିଞ୍ଚି ଦେଇକି କହିଲେ ତୁ ଆଜି କତିରୁ ଗୋଟେ ଗଛ ହେଇଯା। ସେଇଠୁ ବଟ ତାର ଗୋଟେ ଗଛ ହେଇଗଲା, ହେଇଗଲା। ଆଉ ନଟ ତାର କ'ଣ କଲା ନା ଭଲ ପିଲାଟା ଯିଏ, ଭାରି ମନ ଦୁଃଖରେ ରହିଲା। ମୋ ଭାଇକି ଗୁରୁଦେବ କରିଦେଲେ ଗୋଟେ ଗଛ, ମୁଁ ଏକୁଟିଆ କେତେ କ'ଣ କରିବି? ଆଉ ଅନ୍ୟ ପିଲା ବି ଥାଆନ୍ତି ସାଙ୍ଗରେ, ଯାହା ବି ହେଲେ ମନ ଦୁଃଖ କରୁଥାନ୍ତି। ସେଇଠୁ ଗଲା କିଛି ଦିନ ଗଲା ପରେ ବଟ ତାର ଗୁରୁ ଯାଇଛନ୍ତି ବୁଲିବାକୁ। ବଟ ତାର ଘର ଦୁଆରକୁ ଯେମିତି ସବୁ ଭାଙ୍ଗି ଯାଇଥିଲା ତା ଭାଇ, ସବୁ ବାଗା ବାଗି କରିକି ପୁରା ଭଲ ଭାବରେ ଚିକଣ କରିଦେଲା। ତାପରେ ଗୁରୁ ଆସିକି ଯେଉଁ ଦେଖିଲେ, ଦେଖିଲେ ଯେ ଘରଟି ସଜଡ଼ା ହେଇଯାଇଛି। କହିଲେ ଆରେ ଏତେ ବଢ଼ିଆ, ଆଗଠାରୁ ଆହୁରି ବଢ଼ିଆ ଦେଖାଯାଉଛି, କିଏ ଏମିତି ତିଆରି କଲା? କହିଲେ ବଟ ବାଗେଇ ଦେଇଛି। ସେଠୁ କହିଲା ଖୁସି ହେଇକି ଗୁରୁଦେବ, ହେଁ ଗୁରୁଦେବ ଖୁସି ହେଇକି ସେଠୁ କହିଲେ ତୁ କି ବର ମାଗୁଛୁ ମାଗେ, ତୋ ଉପରେ ମୁଁ ସନ୍ତୁଷ୍ଟ ଅଛି, କି ବର ମାଗୁଛୁ ମାଗେ। ସେଇଠୁ ସେ କହିଲେ, ମୋ ଭାଇକି ତୁମେ ଫେରେଇ ଦିଅ, ଭାଇକି ଫେରେଇ ଦିଅ, ମୁଁ ଏଇ ବର ମାଗୁଛି। ସେଇଠୁ କହିଲେ, ନା, ସେଇଟା ଅସମ୍ଭବ। ସେ ବଦମାସ ଦୁଷ୍ଟ ପିଲା, ମୁଁ ତାକୁ କରିଦେଇଛି ଯେହେତୁ, ଏବେ ସେ ହେଇପାରିବନି। କହିଲେ, ସେ ଯଦି ନ ହେଇପାରିବ ମଣିଷ, ତାହେଲେ ମୋତେ ଗୋଟେ ଗଛ କରିଦିଅ, ମୁଁ ତାରି ପାଖରେ ରହିବାକୁ ଚାହୁଁଛି। ସେଇଠୁ କହିଲେ, ହଁ, ସେଇଟା ହେବ କହିକି ଫେର ୟା ଉପରେ ମନ୍ତ୍ର ଜଳ ଛିଞ୍ଚି ଦେଲେ। ସେ ସେଇଠୁ ଗୋଟେ ଗଛ ହେଇଗଲା। ସେଇଠୁ ନଈ ପାଖରେ, ନଈ କୂଳରେ କି ଦୁଇଟା ଗଛ ହେଇଗଲା। ଗୋଟେ ହେଲା ମିଠା ଫଳ, ଗୋଟେ ହେଲା ଖଟା ଫଳ, କଷା ଫଳ। ସେଟା ହେଉଛି ବିଷାକ୍ତ ଫଳ ହେଇଗଲା। ଯିଏ ଖାଇବ ସେ ଫଳକୁ, ସେ ମରିଯିବ। କେଉଁ ଗଛର ହେଲା ବିଷାକ୍ତ ଫଳ? ବଟ ଗଛର। କାହିଁକି ନା ସେ ଦୁଷ୍ଟ ପିଲା। ଏଇ ଯେଉଁ ଭଲ ପିଲାଟା ଯିଏ ବଟ ତା, ସିଏ ଯେଉଁ ଗଛଟା ହେଲା ନା, ସେଇ ଫଳ ହେଲା ମିଠା ପୁରା। ଯିଏ ଖାଇଲା, ଖୁସି ପୁରା ସନ୍ତୁଷ୍ଟ ହେଇଗଲା। ତେଣୁକରି ଦୁଷ୍ଟ ପିଲାମାନେ ହେବେ, ଦୁଷ୍ଟ କାମ କଲେ ଦୁଷ୍ଟ ହିଁ, ସେ ଗଛ ହଉ କି ଯାହା ହଉ, ଦୁଷ୍ଟ ସେ ହେଇ ହେଇକା ଯିବେ। ଆଉ ଯିଏ ଭଲ, ତାଙ୍କର ସବୁବେଳେ ଭଲ ହେଇକା ଯିବ। ଏଇ ଶିକ୍ଷାରୁ ଜାଣିଲ କ'ଣ? ମାନେ ବଦମାସି ତୁମେ ମାନେ କରିବ ନାହିଁ କେବେ।